ହଁ ଆଜ୍ଞା, ପୁଣି ଗୋଟେ ଭାଇରାଲ ନ୍ୟୁଜ୍ ଆସିଛି। ଏଇ କିଛି ଦିନ ପୂର୍ବରୁ ବାହାନଗା ରେଳ ଦୁର୍ଘଟଣା କେସ୍ରେ ଯେଉଁ ବୁଢ଼ା ବାପାଟି ଭୋ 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 ହେଇ କାନ୍ଦି ତା ପୁଅକୁ ଶବଗଦା ଉପରେ ଖୋଜୁଥିଲା, ସିଏ ମାନେ କହୁଥିଲା ଯେ ମୋ ପୁଅ ମୋର ଡାହାଣ ହାତ ଥିଲା, ଆଜି ଡାହାଣ ହାତ କଟିଗଲା, ମୁଁ ବଞ୍ଚିମି କେମିତି? ସେ ତାଙ୍କ ଘର ହେଲା ସୁଗ। ସିଏ ସେ କୋହଭରା ଦୃଶ୍ୟ ଦେଖିକି ଯାହାକି କେନ୍ଦ୍ର ସରକାର 10 ଲକ୍ଷ ଆଉ ରାଜ୍ୟ ସରକାର 5 ଲକ୍ଷ ଟଙ୍କା ତାଙ୍କୁ ବହନ କରିଥିଲେ। ଯାହା ହଉ, ସେ ଟଙ୍କା ପାଇ ସମସ୍ତେ ତ ଭାବିଲେ ସମସ୍ୟା ସେଇ କ୍ଷଣି ତୁଟିଗଲା। କିନ୍ତୁ ନା ଆଜ୍ଞା, ଏ ରିସେଣ୍ଟ ଖବରଟା ଭାଇରାଲ ହେଇଛି। ପଇସା ପାଇଁ ବୋହୂ ଆଉ ଶ୍ୱଶୁର ଭିତରେ ଲାଗିଛି କଳହ। ଜଣାପଡ଼ିନି କିଏ ଠିକ୍ କିଏ ଭୁଲ। ରାତିରେ ତାଙ୍କ ବାପଘର ଲୋକ ଆସି, ବୋହୂର ବାପଘର ଲୋକ ଆସି ତାଙ୍କୁ କହିକି, ଗାଁର ଲୋକଙ୍କୁ ଡାକିକି, ତାଙ୍କ ଗାଁର ବୟସ୍କ ମୁରବୀ ଜନିତ ଲୋକଙ୍କୁ ଡାକିକି ଆଣି ବସେଇ କହିଲେ ଯେ ଆମେ ବୋହୂକୁ କିଛି ଦିନ ପାଇଁ ନମୁ, ତା ମନ ପରିବର୍ତ୍ତନ ହେବା ପାଇଁ କି ମାସେ ଖଣ୍ଡେ ରଖିମୁ, ନିହାତି ଦରକାର ଆମ ଯିବା ଆମ ଝିଅ। ବୟସ୍କ ଲୋକ କହିଲେ, ହଉ ଯିବ ଯଦି ଯାଅ, ଆମର ତ ନିହାତି ଏବେ ଦରକାର ପଡ଼ୁଛି ଏଠିକି ଯିବା, ଡକୁମେଣ୍ଟ ଦାଖଲ କରିବା ପାଇଁ, ଏଠି ଇଏ ଆସୁଛନ୍ତି, ସିଏ ଆସୁଛନ୍ତି, ଏଠିକି ଯିବା ପାଇଁ, ସେଠିକି ଯିବା ପାଇଁ। ସେମାନେ ପ୍ରତିଶ୍ରୁତି ଦେଲେ ଯେ ଯେଉଁ ମୁହୂର୍ତ୍ତରେ ଡକେଇବେ ଆମେ ସେଇ ମୁହୂର୍ତ୍ତରେ ଆସିକି ହାଜର ହେଇଯିବୁ, ସାଙ୍ଗେ ସାଙ୍ଗେ ପହଞ୍ଚିଯିବୁ। କିନ୍ତୁ ଆମ ପହରଦିନ ମୋ ନାତିର ଏକୋଇଶିଆ, ତା ବାପ ଲୋକ କହିଥିଲେ ନାତିର ଏକୋଇଶିଆ, ସେଥିପାଇଁ ଆମେ ନିହାତି। ସେ କହିଲେ ସକାଳୁ ନେବ ନା ରାତିଟାରେ ନେବ। ଶୁକ୍ରବାର ରାତିରେ ଯାଇଛି, ଯାଇକି ସାଙ୍ଗେ ସାଙ୍ଗେ ବାସୁଦେବପୁର ଥାନାରେ ଗୋଟେ କେସ୍ ଦେଇଛି ଯେ ମୋ ଶ୍ୱଶୁର ମୋତେ ମରାଧରା କରିକି ମୋ ନାତିକି ମାରିଦେବେ ଧମକ ଚମକ କରିକି ପଇସା ଲୁଟ୍ କରୁଛନ୍ତି। ଆଜ୍ଞା, କିଏ ଭୁଲ କିଏ ଠିକ୍, ଆପଣମାନଙ୍କ ଉପରେ ପ୍ରଶ୍ନ। ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ। କ'ଣ ପଇସା ସବୁକିଛି ଗୋଟେ ସମ୍ପର୍କର ଆଗର ଆଉ କିଛି ବି ନାହିଁ? ପଇସାର ମାନେ କ'ଣ ବାସ୍ ଏତିକି? ଯେଉଁ ଗୋଟେ କହବତ ଅଛି, ଟଙ୍କା କରେ ମୁହଁ ବଙ୍କା, ଟଙ୍କା ହିଁ ଟଙ୍କା ପଛ ବଙ୍କା, ଟଙ୍କା ସମସ୍ତଙ୍କ ମୁହଁ ବଙ୍କା କରିଦିଏ। ଠିକ୍ ଆଜି ସେଇ ଦେଖିବାକୁ, ସେଇ ଘଟଣାଟା ଠିକ୍ ଆଜି ଦେଖିବାକୁ ତାଙ୍କଠାରେ ମିଳୁଛି। ଆପଣ ନିଜେ ଲକ୍ଷ୍ୟ କରନ୍ତୁ, ଯେଉଁ ବାପା କାନ୍ଦୁଥିଲା ମୋର ପଇସା ଟଙ୍କାଟିଏ ବି ଦରକାର ନାହିଁ, ମୋ ଡାହାଣ ହାତ କଟିଯାଇଛି, ପଇସା ନେଇକି ମୁଁ କ'ଣ କରିମି, ଆଉ ଯେଉଁ ସ୍ତ୍ରୀ ତା ସ୍ୱାମୀ ମରିଯାଇଛି ବୋଲି ଦୁଃଖରେ ଭାଙ୍ଗି ପଡ଼ି ଅଖିଆ ଅପିଆରେ ରହୁଥିଲା, ଆଜି କୁଆଡ଼େ ଗଲା ସେ ଦିନ? ପୁଅ କ'ଣ ମରିଗଲା ବୋଲି ସବୁ ଚାଲିଗଲା? ପୁଅ କ'ଣ ଆତ୍ମା ଶାନ୍ତି ପାଇଁ ତୁମେ ଏମିତି କିଛି କାମ କରୁଛ ଯାହାକି ପୁଅ ସେ ପୁରରେ ଥାଇ ବି କେବେ ଶାନ୍ତି ପାଇବନି? ଆଜ୍ଞା, ଠିକ୍ ସେ ନିଜ ଭିତରେ, ନିଜ ଘର ଭିତରେ ସମସ୍ୟା ବୁଝାମଣା କରିକି ବାହାରକୁ ତାକୁ ପ୍ରକଟ କରନ୍ତୁନି। ବହୁତ ଖଟକା ଲାଗୁଛି ଶୁଣିତେ। ନିଜ ଭିତରେ ସମାଧାନ କରନ୍ତୁ ଆଉ ତାଙ୍କ ମରିଯାଇଥିବା ପୁଅକୁ ବା ମରିଯାଇଥିବା ସ୍ୱାମୀକି ତୁମେ ନିଶ୍ଚିତ ସଦ୍ଗତି ଦେଖାଅ, ତାଙ୍କ ଆତ୍ମାକୁ ନିଶ୍ଚିତ ଶାନ୍ତି କର। ତୁମେ ଯଦି ଏମିତି ହେବ, ସିଏ ସେ ଆରପାରିରେ ଥାଇ କେମିତି ଶାନ୍ତିରେ ରହିବେ? ପଇସା କ'ଣ ସବୁକିଛି? ପଇସାର ମାନେ କ'ଣ କେବଳ ହେଉଛି ସମ୍ପର୍କର ମୂଲ୍ୟ କିଛି ନାହିଁ? ପଇସାର ସବୁକିଛି ଆଜିକାଲି ପଇସା ବଳ କ'ଣ ଏତେ ବଳିଆନ? ଆଉ ସେ 15 ଲକ୍ଷ ଟଙ୍କା, ଏମିତି ଗୋଟେ ସିଚୁଏସନ୍ ଆସିବ ସେ ଟଙ୍କାର ମୂଲ୍ୟ କିଛି ବି ରହିବନି। କିନ୍ତୁ ସମ୍ପର୍କଟା ଯଦି ଭଲ ଥିବ, ତାହେଲେ ତୁମେ ଶ୍ୱଶୁର ବୋହୂ ସମ୍ପର୍କ ଯଦି ଭଲ ଥିବ, ଜୀବନ ସାରା ତୁମେ ଖୁସିରେ ରହିବ। ଏତିକି ସେମାନେ ବୁଝିପାରୁନାହାନ୍ତି। ମୁଁ ବାସ୍ ଏତିକି କହୁଛି, ନିଶ୍ଚିତ ତୁମେ ନିଜ ଭିତରେ ସମସ୍ୟାଟାକୁ ନିଜେ ବସିକି ଦୂର କରିଦେଇକି ତୁମ ପୁଅର ଆତ୍ମାକୁ ଶାନ୍ତି ଦିଅ। ରହୁଛି, ଜୟ ଜଗନ୍ନାଥ।